ପର୍ଯ୍ୟଟକ ମାନଙ୍କ ପାଇଁ ଅକ୍ଟୋବର 10 ତାରିଖରେ ଫିଲ୍ଡ ଡାଇରେକ୍ଟର ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଛି। ସେଥିରେ ଇମ୍ପୋର୍ଟାଣ୍ଟ ଥିଲା ଆମର ନୂଆ ଆଡିସନ ଅଛି ଓପନ୍ ସଫାରି, ସେଇଟା ପ୍ରଥମ ଥର ଆମର ସିଙ୍ଗିପାଲରେ ଆରମ୍ଭ ହେଉଛି। ସେଇଟା ଆମର ପ୍ରଥମ ଫେଜ୍ରେ 20ଟା ଗାଡ଼ି 4ଟା ଗେଟ୍, ଏବେ ତ 3ଟା ଗେଟ୍ରୁ ଆରମ୍ଭ ହେଇଛି, ଗୁଡ଼ଗୁଡ଼ିଆ ପିଠାପାଠା ଜାମୁଆନିରୁ ଆରମ୍ଭ ହେବ। ତା ସହିତ ସେଇଥିରେ ଆମର ଦୁଇଟା ଜିନିଷ ଅଛି, ମର୍ଣ୍ଣିଂ ସଫାରି ବି ହେଉଛି, ସେଇଟା 5:30-6 ଭିତରେ ଆରମ୍ଭ ହେବ 5 ଘଣ୍ଟା ପାଇଁ, ଆଉ ଇଭିନିଂ ସଫାରିରେ 3ଟା ବେଳରୁ ଆରମ୍ଭ କରିକି 4 ଘଣ୍ଟା ପାଇଁ ଲୋକ ପର୍ଯ୍ୟଟକମାନେ ଆନନ୍ଦ ନେଇପାରିବେ ଓପନ୍ ଜିପ୍ ସଫାରି। ଏଇଟା ଆମେ ଅନଲାଇନ୍ ମାଧ୍ୟମରେ ଏକୋଟୁର୍ ଓଡ଼ିଶା ୱେବସାଇଟ୍ରୁ ମାନେ ଅନଲାଇନ୍ ବୁକିଂ କରିପାରିବେ, ଏବେ ପାଇଁ ଆମେ ଅଫଲାଇନ୍ ବୁକିଂଟା ଚାଲି ରହିଛି। ପର୍ଯ୍ୟଟକମାନେ ରହିବା ପାଇଁ ଆମର ବିଭିନ୍ନ ପ୍ରକାରର ଏବେ ପ୍ରାଇଭେଟ୍ ହୋଟେଲ ବି ବହୁତ ଗୁଡ଼ା ଆସିଯାଇଛି, ନେପାଳ ବାହାର ଆମର ଦେଇସେବାଟା ସାଇଡ଼୍ରେ ବି, ଜେସିପୁର ସାଇଡ଼୍ରେ ବି ଆମର କମ୍ୟୁନିଟି ଲେଡ୍ ଇକୋ ଟୁରିଜମ୍ ନେଚର କ୍ୟାମ୍ପ ଗୁଡ଼ା ବି ଅଛି। ବାରହେପାନି ହଉ, ଗୁରୁଗୁଡ଼ିଆ, କୁମାରୀ, ରାମତୀର୍ଥ ଏମିତି ଇତ୍ୟାଦି, ଇଏ ଇକୋ ଟୁରିଜମ୍ ଜାମୁଆନି ଏମିତି ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ ବି ଅଛି, ଲୋକ ରହିପାରିବେ ଆନନ୍ଦ ନେଇପାରିବେ, ସେଇଟା ବି ଆମେ ଇକୋ ଟୁର୍ ଓଡ଼ିଶା ମାଧ୍ୟମରୁ ବୁକିଂ କରିପାରିବୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମର ୱାଟରଫଲ୍ ଟୁରିଜମ୍ ଅର୍ ବଫର୍ ଏରିଆ ଟୁରିଜମ୍ ପାଇଁ ଏଣ୍ଟ୍ରି ଗେଟ୍ ଅଛି ଆମର କାଳିକା ପ୍ରସାଦ ଗେଟ୍ରୁ 6ଟା ବେଳରୁ ଗୋଟେ 12ଟା ବେଳେ ପର୍ଯ୍ୟନ୍ତ ଏଣ୍ଟ୍ରି କରିପାରିବେ। ସେମାନେ ଗୁଡ଼ଗୁଡ଼ିଆ, ବୃଷ୍ଟି, ବାରେହିପାଣି, ଜରନ୍ଦା ଏମିତି ଇତ୍ୟାଦି ପର୍ଯ୍ୟଟକ ସ୍ଥଳଙ୍କୁ ସେମାନେ ଦେଖିକି ଆନନ୍ଦ ନେଇପାରିବେ। ତାପରେ ଆମର ସେପଟେ ପିଠାପାଠାରେ 11ଟା ବେଳରୁ 11:00 ଟୁ 1:00 ପର୍ଯ୍ୟନ୍ତ ବି ସେଇଟା ଏଣ୍ଟ୍ରି କରିପାରିବେ। ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଖୁସି କରିବା? ମେଜର ଥିଙ୍ଗ ଆମର ଲାଇଭଲିହୁଡ଼ଟା କେମିତି ଆମେ ବେଶୀ ବଢ଼େଇବା, ତାପରେ ଲୋକାଲ କମ୍ୟୁନିଟିକୁ ବେଶୀ ଆମେ କେମିତି ଇନଭଲ୍ଭ କରିବା ସେ ଉପରେ ଆମର ବେଶୀ ଚିନ୍ତା ଅଛି। ଲାଇକ ଡ୍ରାଇଭର ମାଧ୍ୟମରେ, ଗାଇଡ ମାଧ୍ୟମରେ ବହୁତ ଲୋକଙ୍କୁ ଏବେ ଏମ୍ପ୍ଲୟମେଣ୍ଟ ମିଳିବ। ତା ସାଙ୍ଗରେ ଆମେ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ାକ ବି ସବୁ ସୋଭେନିର ସପ୍ ଗୁଡ଼ାରେ କରିବା ପାଇଁ ବି ଗୋଟେ ଯୋଜନା ନେଇଛୁ। ତା ସାଙ୍ଗରେ ଆମର ସିମିଲିପାଲ ପ୍ରଡକ୍ଟ ଗୁଡ଼ା ଅଛି, ଭେରି ଅର୍ଗାନିକ ଆଣ୍ଡ ପ୍ୟୁର, ସେଗୁଡ଼ା ବି ଆମେ କେମିତି ପର୍ଯ୍ୟଟକମାନଙ୍କୁ ଦେଇପାରିବେ ସେ ଉପରେ ବି ଆମର ଚାଲିଛି, ଆଣ୍ଡ ଆମର ଲୋକାଲ କମ୍ୟୁନିଟି ମାନେ ବି ସେଗୁଡ଼ା କରୁଛୁ। ଆଜି ସାର୍ କେତେ ଜଣ ପର୍ଯ୍ୟଟକ ଯାଇଛନ୍ତି? ସେଇଟା ଏବେ କୁଲାଇ ସେଥିପାଇଁ এসে আশা করি যে কিছু কিছু ওয়াইল্ড লাইফ হয়তো দেখলেও দেখতে পাবো, সেটা খুব আশা নিয়ে এসেছি, দেখা যাক কি হয়। তবে এখানে গাছপালা, এখানে যে সমস্ত আবহাওয়াটা অপূর্ব সুন্দর, এবং এই জানোয়ারদের, জঙ্গলি জানোয়ারদের মানে আইডিয়াল প্লেস এইখানে। আমি মনে করি যে সবারই একবার না একবার সিন্ধিপালে এসে এটা ভিজিট করাটা উচিত। আসিগলা রাজ ইলেকট্রনিক্স র পূজা অফার আপ টু 40% ডিসকাউন্ট এন্ড ক্যাশব্যাক আপ টু 25,000 রুপিস। রাজ ইলেকট্রনিক্স, রাজ আসন্তু রাজ করন্তু।